ହଉ ସବୁ କଥା ଭଲରେ ଭଲରେ ହେଇଗଲା। ଖାଲି ଟିକେ ପୁଅକୁ ଆଣିଥିଲେ ଟିକେ ଭଲ ହେଇଥାନ୍ତା ଆଉ। କି କଥା କହୁଛନ୍ତି ମାଉସୀ? ପୁଅ ପରା ମୁଁ ନିଜେ। ଜଗଣି କିଆ କୁଆଡେ ଆଇଲା କହିଲେ ମୋ ଝିଅକୁ ବାହା ହବ। ତୁ ମୋ ଝିଅର ଜେଜେବାପା ହବାକୁ ସାରି ହେବୁ ନା? ମାଉସୀ ଆମ ସାର୍ ପରା ପାଖ ଗାଁର ସରପଞ୍ଚ। ଜାଣିଲ ନା ମାଉସୀ, ଏ ସାରଙ୍କର ବା କେତେ ବଡ ବଡ ନେତା ଏମଏଲଏ ମାନେ ଚିହ୍ନା ଅଛନ୍ତି। ହଁ, କେତେ ବଡ ବଡ ନେତା ଏମଏଲଏଙ୍କର ଟିକେଟ ସବୁ ସାରଙ୍କ ପାଖକୁ ଆସୁଛି। ହେଲେ ସାରଙ୍କର ଗୋଟେ ଜିଦି, ତାଙ୍କୁ ଯିଏ ବାହା ହବ ସିଏ ଏମଏଲଏ ହବ, ବୁଝିଲେ? ଆଉ ବଢିଆ ହେଲା ଆଉ ବାପାରେ, ମୋ ଝିଅ ପାଇଁ ମୁଁ ଯେମିତିଆ ଟଙ୍କା ଖୋଜୁଥିଲି ସେମିତିଆ ଟଙ୍କା ତମେ ଘୋଷାରିକି ଆଇଛ। ଆଉ ଯାହା ହେଲା ତ ହେଲା। ଆଉ ଆର ବର୍ଷ ୱାର୍ଡ ମେମ୍ବର ଟିକେଟଟା ଟିକେ ତମ ଶାଶୁ ମାଙ୍କୁ ଦେଇଦବ। ଛି ବୁଝି ତୁ ଶେଷରେ ଇଏ କଲୁ। ଶେଷରେ ପଇସା ଲୋଭରେ ମତେ ଗୋଟେ ବୁଢା ସହିତ ବାହାଘର କରିବାକୁ ବଇଛୁ। ଆରେ ଆକୁ ତ ବାହା ହବାଠୁ ଭଲ ମୁଁ ସେ ଗୋଦି ଦୋକାନରେ ଏକ୍ସପାୟରି ଡେଟ୍ ବାଲା ଫିନାଇଲ ପିଇକି ମରିଯିବି, ବୁଝିଲୁ?